नमस्कार माने बुझी
ବୁଝିପାରିଲନି ଆ ଝିଅ ପିଲାଟା ଏତେ ଲୋକ ଆଗରେ ବସିବି ହେଠି ନା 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 ହେଇପାରିବନି ସେଇଠି ଗୋଟେ ଶୌଚାଳୟ ଅଛି ସେଇଠି କାମ ସାରିବୁ ବାଟେ ବାଟେ ଯିବୁ ସେ ସବୁ କିଛି ହେଇପାରିବନି ଗୋଟାଏ ପାଦ ତ ଆଉ ଚାଲିକି ଯାଇପାରିବିନି ଆଉ 1.5 କିଲୋମିଟର କଣ ଯିବା ପୁରା ବଳ ମିଳ ଏ ସହଜ ଏଇଠି ଗୋଟେ ସାରି ଦବ ବାପ ପୁଅ ଦିଟା ଶୀଘ୍ର ଯାଇ କାମ ସାରି ଦେଇକା ଜିନିଷଟା ତ ଭଲ ହେଇଛି ଯଦି ସେ ନିଆଁଟା ଆଜି ଜଳେଇ ଦେବା ତାହେଲେ ତ ପୁରା ବଢିଆ ହୁଅନ୍ତା ଆଗ କବାଟଟା ଦେଇଦିଏ ତାପରେ ଯାଇ ଯାହା କରିବା ବାପାଲୋ ଏ ବାପା ସମିତି ଆଗ ଏତିକି ବେଳେ ବାପା ବାପା ଡାକିଲେ ଚଣ୍ଡା